Hello friends, welcome to Bhabya 4K official. ଆଜି ଆମେ ସାହିତ୍ୟର ଗୋଟେ ଯେନ୍ ବୋର୍ଡ଼ ଏକ୍ଜାମ୍ ଆଜି ହେଇଥିଲା, ସେଥିର କୋଶ୍ଚିନ୍ ଆନ୍ସର୍ ମାନେ ଡିସ୍କସନ୍ କର୍ମା। ତ ଏଇଟା ହେଉଛି ସେଟ୍ ଏ। ତ ଦେଖୁନ୍, କାଣା କାଣା କୋଶ୍ଚିନ୍ ମାନେ ପଡ଼ିଥିଲା, ତାର ଆନ୍ସର୍ ମାନେ କାଣା ହେବା ଆଜି ଦେଖୁନ୍। ପହଲା କୋଶ୍ଚିନ୍ ପଡ଼ିଛି, ବିଦେଶୀ ମାଧ୍ୟମର ଅପ୍ରାକୃତିକ ପାଚେରୀକୁ ଭାଙ୍ଗିବା ପାଇଁ ପ୍ରଥମେ କିଏ ପ୍ରୟାସ କରିଥିଲେ? ତ ତାର ଆନ୍ସର୍ ହେବା ଗାନ୍ଧିଜୀ। 2 ନମ୍ବର କୋଶ୍ଚିନ୍ ହେଉଛି, ମାତୃଭାଷା ପ୍ରତି ମମତା ନଥିବା ବ୍ୟକ୍ତିଙ୍କୁ କେବେ କ'ଣ କୁହାଯାଇପାରେ ନା? ତାର ଆନ୍ସର୍ ହେଉଛି ଦେଶଭକ୍ତ। କବି ରାଧାନାଥ କାହାକୁ ଉଲ୍ଲାସର ଆତ୍ମା ପରି ମନେ କରିଛନ୍ତି? ତାର ଆନ୍ସର୍ ହେଉଛି ଗୀତତାନ। ତାପରେ ଦେଖୁନ୍, 4 ନମ୍ବର କୋଶ୍ଚିନ୍, ମଙ୍ଗଲେ ଅଇଲା ଉଷା ପଦ୍ୟ କେଉଁ କାବ୍ୟରୁ ଆସିଛି? ତାର ଆନ୍ସର୍ ହେଉଛି ତପସ୍ୱିନୀ। ବାକ୍ୟ କାହାକୁ ପ୍ରକାଶ କରିଥାଏ? ବାକ୍ୟ ମନର ଭାବକୁ ପ୍ରକାଶ କରିଥାଏ। ବାକ୍ୟରେ ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକୁ କାହିଁକି ଅପେକ୍ଷା କରେ? ତାର ଆନ୍ସର୍ ହେଉଛି ଅର୍ଥବୋଧକତା ପାଇଁ। କେଉଁଠି ହଜିଛି ଖୋଜି ଦେ ମୋର ଚେତନାର ଚାବି କାଠି। ଆନ୍ସର୍ ହେବା ସି, ଚେତନା। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଗଦ୍ୟରେ କାନ୍ତକବିଙ୍କ ଜୀବନର କେଉଁ ଦିଗ ଉପରେ ଆଲୋକପାତ କରାଯାଇଛି? ତାର ଆନ୍ସର୍ ହେବା ପାରମ୍ପରିକ କୃତି। ସୁବ୍ରତ ବୃତ୍ତିରେ କ'ଣ ଥିଲେ? ତାର ଆନ୍ସର୍ ହେବା ଅଧ୍ୟାପକ। 10 ନମ୍ବର ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶୁଦ୍ଧ ରୂପ? ତାର ଆନ୍ସର୍ ହେଉଛି ଦିବାରାତ୍ର। କିଣା ଯାଇଥିବା କାଠର ନାମ କ'ଣ ଥିଲା? ତାର ଆନ୍ସର୍ ହେଉଛି ଧ। ଅଙ୍ଗଦ ଚୌଧୁରୀ କେଉଁ ବିଶ୍ୱବିଦ୍ୟାଳୟର ଛାତ୍ର ଥିଲେ? ତାର ଆନ୍ସର୍ ହେଉଛି ନାଲନ୍ଦା। ବାକ୍ୟରେ ସମ୍ବନ୍ଧ ପଦ କେଉଁଠାରେ ବସେ? ଆନ୍ସର୍ ହେଉଛି ସମ୍ବନ୍ଧିତ ପଦ ପୂର୍ବରୁ, ଅପସନ୍ ଏ। ମିଶ୍ର ବାକ୍ୟ କାହାକୁ କୁହାଯାଏ? ତାର ଆନ୍ସର୍ ହେଉଛି ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ମିଶ୍ର ବାକ୍ୟ କୁହାଯାଏ, ଅପସନ୍ ବି। ଦୀର୍ଘଦେହୀ ପୁରୁଷ ବେଶ ପୋଷାକରୁ କାହା ପରି ମନେ ହେଉଥିଲେ? ଅପସନ୍ ଏ, ରାଜବଂଶର ଲୋକ। ଖ୍ରୀଷ୍ଟିଆନ ମିଶନାରୀ କେଉଁ ମସିହାରୁ ଓଡ଼ିଶାରେ ମିଶନ ସ୍କୁଲମାନ ପ୍ରତିଷ୍ଠା କରିଥିଲେ? ଆନ୍ସର୍ ହେଉଛି 1822। ରାମଚନ୍ଦ୍ର ବିସ୍ମିତ ହୋଇ କ'ଣ ତ୍ୟାଗ କଲେ? ଆନ୍ସର୍ ହେଉଛି ସି, ନିଶ୍ୱାସ। ରାଧାନାଥଙ୍କ ଚିଲିକା କାବ୍ୟ ଏକ ଖଣ୍ଡକାବ୍ୟ, ଅପସନ୍ ଡି। ଉତ୍କଳ ଜନନୀର ଅଙ୍ଗରେ କିଏ ଶୋଭା ପାଉଛି? ଭୂଧର। ନୀଳ ଭୂଧର ମାଲା ସାଜେ ତରଙ୍ଗେ। ଆବିଷ୍କାର, ଏଠାରେ ବିସର୍ଗର କ'ଣ ହୋଇଛି? ମୂର୍ଦ୍ଧନ୍ୟ ସ ହେଇଛି। ଦନ୍ତ ସ ପରେ ତାପରେ ମୂର୍ଦ୍ଧନ୍ୟ ସ ହେଇଛି, ଅପସନ୍ ବି। କେଉଁମାନେ ପ୍ରଚଳିତ ଶିକ୍ଷା ପାଖରେ ମାନବିକତାକୁ ଉତ୍ସର୍ଗ କରୁଛନ୍ତି ବୋଲି ପଠିତ ଜନ୍ମଭୂମି ପ୍ରବନ୍ଧରେ କୁହାଯାଇଛି? ଏଇଟା ହେଉଛି ଅପସନ୍ ବି, ଶିକ୍ଷିତ ସମାଜର ଲୋକମାନେ। କେଉଁ ଗ୍ରୀସୀୟ ଦେବତା ବିଶ୍ୱର ଭାର ବହନ ପରି କରି ପୂଜା ହୋଇଛନ୍ତି? ଗ୍ରୀସୀୟ ଦେବତା ହେଉଛନ୍ ଆମର ଆଟଲାସ୍, ଅପସନ୍ ବି। ଯାହାଦ୍ୱାରା ଅର୍ଥ ରମଣୀୟ ଓ ଚିତ୍ତାକର୍ଷକ ହୁଏ, ତାକୁ କ'ଣ କହନ୍ତି? ଅର୍ଥ ଯେହେତୁ ରମଣୀୟ ହେଉଛି, ତ ତାହା ହେଉଛି ଅର୍ଥାଳଙ୍କାର, ଅପସନ୍ ଡି। ବାବୁନାକ ଶ୍ରୀ ଦାନ ଯୋଗ୍ୟ ଯେସାକୁ ବିହର କାନନ କର ଆଲିଙ୍ଗନକୁ, ଉକ୍ତ ପଦର ପ୍ରଥମ ପାଦରେ ଥିବା ଶ୍ଲିଷ୍ଟ ପଦ? ନାକ ସିରି, ଅପସନ୍ ବି। ପବନର ପ୍ରତିକୂଳରେ ସାଇକେଲ ଚାଳନା କଷ୍ଟକର, ଏହି ବାକ୍ୟ କାହା ଦ୍ୱାରା ସଂକ୍ଷିପ୍ତ ହୋଇଛି? ଏଇଟା ହେଉଛି ଅପସନ୍ ଡି, ଉପସର୍ଗ। କେଉଁ ଶବ୍ଦ ରୂପରେ ରୁ ପରେ ଣ ହୁଏ ନାହିଁ? ଅପସନ୍ ଏ, କୃଷ୍ଣ। ମନୋରଞ୍ଜନ ଦାସ କେଉଁଠାରେ କାର୍ଯ୍ୟ କରୁଥିଲେ? ଏଇଟା ହେଉଛି ତାର ଅପସନ୍ ବି ଆକାଶବାଣୀରେ। ଏଇଟା ମନୋରଞ୍ଜନ ଦାସ ହେଉଛନ୍ ଫଲ୍ଗୁର ଲେଖକ। ତ ଆପଣମାନେ କବି ପରିଚୟ ପଢ଼ିଲେ ଆକାଶବାଣୀରେ ପାଇପାରିବେ ତାର ଆନ୍ସର୍ଟା। କେତୋଟି ଦୃଶ୍ୟରେ କୋଣାର୍କ ଏକାଙ୍କିକା ବିଭକ୍ତ? ଆମଟା ଚାରିଟା ଦୃଶ୍ୟରେ ଏକାଙ୍କିକା ବିଭକ୍ତ ହେଇଛି କୋଣାର୍କଟା। ତାପରେ 29 ନମ୍ବର ହେଉଛି, କେଉଁଟି ବୃଥା ପ୍ରାର୍ଥନା ଅର୍ଥ ପ୍ରକାଶ କରୁଥିବା ରୂଢ଼ି ଅଟେ? ଅରଣ୍ୟ ରୋଦନ, ଅପସନ୍ ଏ। କବିତୁଣ୍ଡ ମେଣ୍ଢାମୁଣ୍ଡ ଏହି ଲୋକବାଣୀ କେଉଁ ଅର୍ଥ ପ୍ରକାଶ କରୁଛି? ଆର୍ଷ ବଚନ। ମଙ୍ଗଲେ ଅଇଲା ଉଷା ପଦ୍ୟରେ କେଉଁ ଛନ୍ଦ ରଚିତ? ଚୋଖୀ। କେଉଁ କବିତା ପୁସ୍ତକ ପାଇଁ କବି ଅନନ୍ତ ପଟ୍ଟନାୟକ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? Option A. Utkal ଜନନୀ କାହା ଦ୍ୱାରା ପବିତ୍ର ହୋଇଛି? ଉଟଜ ପବିତ୍ରା, ଉଟଜ ଦ୍ୱାରା। ଆବର ରଡ଼ିଏ ସହିଲେ ଦୁର୍ଯ୍ୟୋଧନ କ'ଣ ହେବ ବୋଲି ଲକ୍ଷ୍ମୀ କହିଛନ୍ତି? ଅଜର ଅମର, ଅମର ତ ଦୁଇଟା ହେବା, ଅପସନ୍ ସି, ଅଜ୍ରାମ୍ବର। ଏଇଟା ଦୁଇଟା ଆସୁଛି, ଗୋଟେ ନାଇଁ ହୁଏ, ଦୁଇଟା ହିଁ ହେବା, ଅପସନ୍ ସି। କେଉଁ ସମାସ ନାମରେ ବନାନଗତ ଅଶୁଦ୍ଧି ରହିଛି? ବନାନଗତ ଅଶୁଦ୍ଧି ଯେନ୍ଟା ବ୍ୟାକରଣ ବହିରେ ଅଛେ, ତ ଏଇଟା ହେବା ଦ୍ୱନ୍ଦ୍ୱ, ଅପସନ୍ ବି। ପଦ ସଂହତିରେ ଉପମାବାଚକ ଶବ୍ଦର ବ୍ୟବହାର ହୋଇଥିଲେ ତାକୁ କ'ଣ କୁହାଯାଏ? ତାକୁ ତୁଳନାତ୍ମକ ରୂଢ଼ି କୁହାଯାଏ, ଉପମା, ଅପସନ୍ ବି। ନରେନ୍ଦ୍ର ବିବେକାନନ୍ଦଙ୍କୁ ଜନ୍ମ ଦେବା ପାଇଁ କେଉଁ ସ୍ଥାନ ଏନ୍ତୁଡ଼ିଶାଳ ହୋଇଥିଲା? ଏଇଟା ହେଉଛି ଅପସନ୍ ସି, ଦକ୍ଷିଣେଶ୍ୱର। ଜଣେ ଗୃହସ୍ଥ ଭକ୍ତ କେଉଁଠି ରାମକୃଷ୍ଣଙ୍କ ଶିଷ୍ୟମାନଙ୍କ ପାଇଁ ଏକ ପୁରୁଣା କୋଠା ଛାଡ଼ି ଦେଇଥିଲେ? ଏଇଟା ହେଉଛି ବରାହନଗରରେ। କାନ୍ତ କବିଙ୍କ କୁଲଦେବତା କିଏ? ଗୋପୀନାଥ, ଅପସନ୍ ବି। ଦେଖୁন 40 নম্বর কোশ্চিন, ବଙ୍ଗଳାଶ୍ରୀ ଛନ୍ଦରେ କେଉଁ ଅକ୍ଷର ଉପରେ ଯତିପାତ ହୁଏ ନାହିଁ? ଏଇଟା ହେଉଛି ଅପସନ୍ ବି, ଏକାଦଶ। ଯେତେବେଳେ ଆଧୁନିକ ସଭ୍ୟତାର ଆଦର୍ଶ ପ୍ରତ୍ୟେକ ଜାଣିବେ, ସେତେବେଳେ କାହାର ଧ୍ୱଜା ଉଡ଼ିବ? ଶାନ୍ତିର। ଭାରତୀୟ ସଭ୍ୟତାର ଆଦର୍ଶ କ'ଣ ଥିଲା? ତ୍ୟାଗ ଓ ଆତ୍ମସଂଯମ। ଓଡ଼ିଶା ସାହିତ୍ୟର ପ୍ରଥମ ପ୍ରବନ୍ଧର ନାମ କ'ଣ? ଅପସନ୍ ଡି, ବିବେକୀ। କାଠୁରିଆ କ'ଣ ଚୋବାଇଲା ପରି ରୁଟି ଦୁଇଟା ଚୋବାଇଲା? ପାମ୍ପଡ଼, ଅପସନ୍ ଏ। ଭୀମ କାହାକୁ ସିଂହନାଦ ମାଗିଥିଲେ? ବିଶ୍ୱନାଥଙ୍କୁ, ବିଶ୍ୱନାଥ ମାନେ ଶିବ। ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ପଦ୍ୟ ବୈଦେହୀଶ ବିଳାସ କାବ୍ୟର କେଉଁ ଛାନ୍ଦରୁ ଆସିଛି? 40 ଏ। କେଉଁ ଗଛ ତଳେ ହରିଗୁଡ଼ିଆର ଦୋକାନ ଥିଲା? ଚାକୁଣ୍ଡା, ଅପସନ୍ ସି। ଗାଳ୍ପିକ ରବି ପଟ୍ଟନାୟକଙ୍କ ବଡ଼ ପୁଅ ବିଏ ପଢ଼ୁ ପଢ଼ୁ କ'ଣ ହୋଇଗଲା? Option A, hippie. ମୋହ ମମତାର ନୀର ତରୁଣମାନଙ୍କ ସମ୍ମୁଖରେ କ'ଣ ସୃଷ୍ଟି କରୁଛି? କୁହେଲି, ଅପସନ୍ ସି। କେଉଁ ନାରୀ କବିଙ୍କ ପଦ୍ୟ ତୁମେ ପାଠ୍ୟ ଭାବେ ରହିଅଛ? ବିଦ୍ୟୁତ ପ୍ରଭା ଦେବୀ, ଅପସନ୍ ଡି। ଧନ୍ୟବାଦ।